मोर प्राण सगिनी आस ଶୁଣି ବସନ ପାଇକି ଆସି ଦେଖୁଛ ତ ବେଳ ସିଏ ଉଚ୍ଚ ହେଲାନି। ଏ ଆଖପାଖ ବନସ୍ଥରେ କେଉଁଠାରେ ଭଲ ସୁନ୍ଦରୀୟ ପକ୍ଷୀ ନାହିଁ। ଆଜି ମନରେ କଣ ଭାବିଛି ଜାଣିଛ? କଣ ଭାବିଛ ନା ତ? ଆଜି ମନରେ ଭାବିଛି ଏକାମ୍ର କାନନ ପକ୍ଷୀ ଧରି। ଏକାମ୍ର କାନନ କଥା ତୁମ ତୁଣ୍ଡରେ ଧର ନାହିଁ। ଏକାମ୍ର କାନନ ଯେ ଶିବ ପାର୍ବତୀଙ୍କର ପ୍ରିୟ ସ୍ଥାନ। ବାରଣ କରୁଛୁ ନାଥ, ଯିବ ନାହିଁ କେବେ ସେ ସ୍ଥାନ। ଶୁଣ ହେ ପ୍ରାଣନାଥ, ଯେବେ ଯିବ ତୁମେ ଘୋର ବନସ୍ଥଳେ, ପକ୍ଷୀ ଧରିବ ବୋଲି ଅନେକ ଦିବେଶରେ। न ପାରିଲେ ଧରି ବୋଲି ବୋଲି ବନେ ଆସିବ ଫେରିଲେ, କେବେ ନ ଯିବ ଏକାମ୍ର ପୁରୀ ଯିବେ ସରେ। অনুচর ছাড়ি ন দিয়ন্তি বন বিচরে, গলে নিশে ফাটিব কপাল দিবে সবে।
ଶିବଙ୍କର ପ୍ରିୟ ସ୍ଥାନ ପାର୍ବତୀ ସଙ୍ଗେ କରନ୍ତି ଭ୍ରମଣ ଗଲେ ପ୍ରଭୁ ହେବେ ଅପମାନ ଦିବେଶ ତମକୁ ବାରଣ କରୁଛୁ ନାଥ ସେ ସ୍ଥାନକୁ ଯିବ ନାହିଁ କେବେ ମୁଁ ନଳ ଲାଗି ଧନସର ସାଇତି ରଖିଛି ତୁମେ ଦୁଇ ଜଣ ଯାକ ଯାଅ ମୋ ପାଇଁ କିଛି ଖାଦ୍ୟ ପଦାର୍ଥ ଦୋଳି କରି ବାନ୍ଧିଦେବ ମୁଁ ଚଞ୍ଚଳେ ପକ୍ଷୀ ଧରିବା ପାଇଁ ବାହାରି ଯିବି ଗଲା ପରେ ଆମେ ଦୁଇ ବି ବେପାରକୁ ଚାଲିଯିବୁ ଶୀଘ୍ର ଚାଲ